ପୁଅର ଜନ୍ମଦିନ ରାତିରେ 1:30ରେ ମାଆର କଲ୍ ଆସିଥାଏ। ଯେତେବେଳେ ପୁଅ ଫୋନ୍ ଉଠାଏ, ମା କୁହେ, ଜନ୍ମଦିନର ଶୁଭେଚ୍ଛା ଲାଲା। ପୁଅ ରାଗିଯାଇ କୁହେ, ସକାଳେ ଫୋନ୍ କରିଥାନ୍ତୁ, ଏତେ ରାତିରେ କାହିଁକି ନିଦ ଖରାପ କଲୁ? କହିକି ଫୋନ୍ ରଖିଦେଲା। କିଛି ସମୟ ପରେ ବାପାଙ୍କ ଫୋନ୍ ଆସେ। ପୁଅ ବାପାଙ୍କ ଉପରେ ରାଗିଲା ନାହିଁ, କିନ୍ତୁ କହିଲା ଯେ ସକାଳେ ଫୋନ୍ କରିଥାନ୍ତ, ମୁଁ ତୁମକୁ ଏଥିପାଇଁ କଲ୍ କରିଥିଲି ଯେ ତୁମ ମା ପାଗଳ ଅଟେ, ଯିଏ ତୁମକୁ ଏତେ ରାତିରେ କଲ୍ କଲା। ସେ 25 ବର୍ଷ ପୂର୍ବରୁ ହିଁ ପାଗଳ ହୋଇଯାଇଥିଲା, ଯେତେବେଳେ ଡାକ୍ତର ତାଙ୍କୁ ଅପରେସନ୍ କରିବାକୁ କହିଥିଲେ ଏବଂ ସେ ମନା କରିଦେଇଥିଲେ। ସେତେବେଳେ ସେ ମରିବା ପାଇଁ ପ୍ରସ୍ତୁତ ହୋଇଗଲା, କିନ୍ତୁ ଅପରେସନ୍ କରାଇଲା ନାହିଁ। ରାତି 1:30ରେ ତୋର ଜନ୍ମ ହେଲା। ସନ୍ଧ୍ୟା 6ଟାରୁ ରାତି 1:30 ଯାଏ ପ୍ରସବ ଯନ୍ତ୍ରଣା ପାଉଥିଲା, କିନ୍ତୁ ତୁ ଜନ୍ମ ହେବା ମାତ୍ରେ ସେ ସମସ୍ତ ଯନ୍ତ୍ରଣା ଭୁଲିଗଲା। ତାର ଖୁସିରେ କୌଣସି ସୀମା ନଥିଲା। ତୁ ଜନ୍ମ ହେବା ପୂର୍ବରୁ ଡାକ୍ତରମାନେ ଦସ୍ତଖତ କରାଇଥିଲେ ଯେ ଯଦି କିଛି ଘଟେ ତେବେ ଆମେ ଦାୟୀ ରହିବୁ ନାହିଁ। ତତେ ବର୍ଷରେ ଗୋଟିଏ ଦିନ ଫୋନ୍ କରିବାରୁ ତୋର ନିଦ ଖରାପ ହୋଇଗଲା। ସେ ମୋତେ ପ୍ରତ୍ୟେକ ଦିନ 25 ବର୍ଷଠାରୁ ରାତି 1:30ରେ ଉଠାଇ କୁହେ, ଦେଖ, ଆମ ଲାଲାର ଜନ୍ମ ଏହି ସମୟରେ ହୋଇଥିଲା। ବାସ୍, ଏତିକି କହିବା ପାଇଁ ତୋତେ ଫୋନ୍ କରିଥିଲି, କହି ପିତା ଫୋନ୍ ରଖିଦେଲେ। ପୁଅ ଚକିତ ହୋଇଯାଏ। ପୁଅ ସକାଳେ ଘରକୁ ଯାଇ ମାଆଙ୍କ ପାଦ ଧରି କ୍ଷମା ମାଗିଲା। ମା କୁହନ୍ତି, ଦେଖ, ମୋ ପୁଅ ଆସିଗଲା। ତାପରେ ପିତାଙ୍କୁ କ୍ଷମା ମାଗିଲା। ପିତା କୁହନ୍ତି, ଆଜି ପର୍ଯ୍ୟନ୍ତ ମୁଁ କହୁଥିଲି ଆମର କୌଣସି ଚିନ୍ତା ନାହିଁ, ଆମ ବିଷୟରେ ଚିନ୍ତା କରିବା ପାଇଁ ଆମର ପୁଅ ଅଛି, କିନ୍ତୁ ବର୍ତ୍ତମାନ ମୁଁ କହୁଛି ତୁ ଚାଲିଯା। ମୁଁ ତ ମାଆକୁ କହିଦେବି, ଚିନ୍ତା କରନା, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ସବୁଥର ପରି ତୁମର ଯତ୍ନ ନେବି। ସେତେବେଳେ ମା କୁହନ୍ତି, କ୍ଷମା କରିଦିଅ, ଯେତେ ହେଲେ ବି ସେ ଆମର ପୁଅ। ସମସ୍ତେ ଜାଣନ୍ତି ଦୁନିଆରେ ଏକମାତ୍ର ମା ହିଁ ବଡ଼। ତାକୁ ଯେତେ ଯେମିତି ଯାହା କହିଲା ପରେ ବି ସେ ସ୍ନେହରେ ପୁଅର ଗାଲ ଆଉଁସି ଦିଏ। ତେଣୁ ଯଦି ପୁଅ ଭୁଲ କାମ କଲା ଆଉ ବାପା ତାକୁ ଯଦି ଚାପୁଡ଼ା ନ ମାରନ୍ତି, ତେବେ ସେ ବାପର ମୁଣ୍ଡରେ ବସିବ। ତେଣୁ ବାପା ସେଠାରେ ଶକ୍ତ ରହିବା ଆବଶ୍ୟକ। ପିତାମାତାମାନେ ତୁମର ଟଙ୍କା ଆବଶ୍ୟକ କରନ୍ତି ନାହିଁ, କିନ୍ତୁ ତୁମର ପ୍ରେମ ଏବଂ ସମୟ। ସେମାନଙ୍କୁ ପ୍ରେମ ଦିଅ। ମାଆର ପ୍ରେମ ଅମୂଲ୍ୟ ଅଟେ।